Jungle. ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 26 ତାରିଖ, ସୋମବାର। ଆସନ୍ତୁ ଜାଣିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ବୁଧବାର ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ଅପରାହ୍ନ 4ଟା 45ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୟୂରଭଞ୍ଜର ଦାଣ୍ଡବୋଷ ହେଲିପ୍ୟାଡ୍‌ରେ ପହଞ୍ଚିବେ। ପ୍ରଥମେ ମହୁଲଡିହା ସ୍ଥିତ ହୋଲିଡେ ହୋମ୍‌ର ଶିଳାନ୍ୟାସ କରିବେ। ସେଠାରୁ ଭିଡିଓ କନଫରେନ୍ସିଂ ଜରିଆରେ ରାଇରଙ୍ଗପୁର ସହରର ଏନ୍ଏଚ୍ 220ର ଦୁଇ ଲାଇନ୍ ବିଶିଷ୍ଟ ବାଇପାସ୍‌ରେ ଶିଳାନ୍ୟାସ କରିବେ ଏବଂ ରାଇରଙ୍ଗପୁର ଯଶୀପୁର ପର୍ଯ୍ୟନ୍ତ ଏନ୍ଏଚ୍ 220ର ସମ୍ପ୍ରସାରଣ ଓ ପ୍ରଶସ୍ତୀକରଣ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ପାଇଁ ବିଜେପି ଖେଳିବ ମାଷ୍ଟର ଷ୍ଟ୍ରୋକ୍। ଗୁରୁବାର ଦିନ ହେବ 100 ପ୍ରାର୍ଥୀଙ୍କ ନାମ ଘୋଷଣା। ଆଉ ଦିନ କେଇଟା ଗଲେ 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେହିପରି ନିର୍ବାଚନ ପରିଚାଳନା ପ୍ରସ୍ତୁତି ପାଇଁ କେନ୍ଦ୍ରୀୟ ନିର୍ବାଚନ ସଂସ୍ଥାର ଅଧିକାରୀମାନେ ମଧ୍ୟ ସମସ୍ତ ରାଜ୍ୟ ପରିଦର୍ଶନ କରୁଛନ୍ତି। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିବ ବୋଲି କୁହାଯାଉଛି। କାରଣ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ କେନ୍ଦ୍ରରେ କ୍ଷମତାସୀନ ବିଜେପି ପ୍ରଥମ ଦଫାରେ 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ଅପଡେଟ୍ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଲାଗୁ ହେଲା ନୂଆ ଅପରାଧ ଆଇନ। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧ ଆଇନ। କେନ୍ଦ୍ର ସରକାର ଏନେଇ ଶନିବାର ଅଧିସୂଚନା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିଟିଶ କାଳ ଭାରତୀୟ ଦଣ୍ଡ ସହିତ ଆଇପିସି, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ସିଆରପିସି ସମାନର ତିନି ନୂଆ ଅପରାଧ ଆଇନ ଜୁଲାଇ 1 ତାରିଖରୁ ଲାଗୁ ହେବ, ଯାହାକି ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏହିପରି ଏକ ଗତ ଶୀତ ଅଧିବେଶନ ସମୟରେ ସରକାର ସଂସଦର ଉଭୟ ଗୃହରେ ବିଲ୍କୁ ପାରିତ କରିଥିଲେ। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ବିଲ୍ଟି ଆଇନରେ ପରିଣତ ହୋଇଥିଲା। ଏହି ତିନୋଟି ଆଇନ ଭାରତୀୟ ସାକ୍ଷ୍ୟ ଅଧିନିୟମ 1872, ଅପରାଧିକ ପ୍ରକ୍ରିୟା ସଂହିତା 1976 ଏବଂ ଆଇପିସିର ସ୍ଥାନ ନେବ। ତେବେ ନୂଆ ଆଇନରେ ଆତଙ୍କବାଦ, ମବ ଲିଞ୍ଚିଂ ଓ ରାଷ୍ଟ୍ରୀୟ ସୁରକ୍ଷା ଭଳି ଅପରାଧରେ ସଜାକୁ ବଢ଼ାଇ ଦିଆଯାଇଛି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାତଟି ସ୍କୁଲରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ, ଛାତ୍ରଛାତ୍ରୀଙ୍କ କପି ଧରିଲା ଏଆଇ। ଏଆଇ ସବୁ ଦେଖୁଛି, କିନ୍ତୁ ଏହି ସମୟରେ ମାଟ୍ରିକର ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚା ଏଆଇର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଗୋଟିଏ ପଟେ ଇଂରାଜୀ ପରୀକ୍ଷାରେ କପି କରୁଥିବା ପିଲାମାନଙ୍କୁ କିପରି ଏଆଇ ଧରିଛି, ତା'ର ଫଟୋଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ କେଉଁଝର ଏବଂ ମୟୂରଭଞ୍ଜର ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହାକି ପରୀକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ ଖଣ୍ଡନ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଗଠନ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହା ସହ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତ କରାଗଲା। ପାଲଲହଡ଼ା ଓ ଛେଳିପଦା, ବସ୍ତା, ସିମୁଳିଆ, ପାଇକମାଲ, ଭେଣ୍ଡେଲ, ଭଦ୍ରକ, ଆଗରପଡ଼ା, ବଲାଙ୍ଗୀରର ବେଲପଡ଼ା, ସଇଁତଲା, ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ, କଳାହାଣ୍ଡିର ଜୟପାଟଣା, କନ୍ଧମାଳର ରାଇକିଆ, କୋରାପୁଟର ବୋରିଗୁମ୍ମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ାର ଚାନ୍ଦୁଲି, ମୁନିଗୁଡ଼ା, ବିଷମକଟକ, ଡୁଙ୍ଗୁରିପାଲି, ସୁନ୍ଦରଗଡ଼, ବରେଇ, ଗଞ୍ଜାମ, ଶେରଗଡ଼, କୁକୁଡ଼ାଖଣ୍ଡି, କଣ୍ଟିଲୋ, ଟାଙ୍ଗୀ, ବେଲଗୁଣ୍ଠା, ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି, ମୟୂରଭଞ୍ଜ, ବେତନଟୀ, କୁଜଙ୍ଗ, ବୌଦ୍ଧର କଣ୍ଟାମାଲ ଆଦି ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳିଛି। ଏନେଇ ବିଧିବଦ୍ଧ ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟର ଲୋକାର୍ପଣ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୂର୍ବାହ୍ନରେ ଦେବଗଡ଼ର ପୁରୁଣାଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ତେବେ ଏହି ସେଣ୍ଟରରେ 10ଟି ବିଭାଗର ସ୍କିଲ୍ ସେଣ୍ଟର ବ୍ୟବସ୍ଥା କରାଯାଇଛି। ଏକବିଂଶ ଶତାବ୍ଦୀର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍କିଲ୍ ଇଣ୍ଡିଆ ସେଣ୍ଟର ଖୋଲାଯାଇଛି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ଏହାଦ୍ୱାରା ନିଜର ଦକ୍ଷତା ବଢ଼ାଇ ପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପି ଟାର୍ଗେଟରେ ମହିଳା ଭୋଟ। ଶକ୍ତି ବନ୍ଧନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର। ବିଜେପି ଟାର୍ଗେଟରେ ମହିଳା ଭୋଟ। ଶକ୍ତି ବନ୍ଧନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର। ମହିଳାମାନଙ୍କୁ ଶକ୍ତି ବନ୍ଧନ ଅଭିଯାନ ଜରିଆରେ ମାଗଣାରେ ତାଲିମ ଦିଆଯିବା ସହ ପ୍ରମାଣପତ୍ର ଦିଆଯିବ। ଏଥିରେ ଏସ୍ଏଚ୍ଜି, ସିଆର୍ପି, ଏମ୍ବିକେ, ଆଶା, ଅଙ୍ଗନବାଡ଼ି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ରମାନେ ସାମିଲ ହେବେ। ଏଥିସହ ଓଡ଼ିଶାରେ ପଞ୍ଚାୟତ ସ୍ତରରେ 1 ଲକ୍ଷ ମହିଳାଙ୍କୁ ସମ୍ମାନିତ କରାଯିବ। ମାର୍ଚ୍ଚ 7 ତାରିଖରେ ଭିସି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ମହିଳାଙ୍କୁ ସମ୍ବୋଧିତ କରିବେ। ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି ଶକ୍ତି ବନ୍ଧନ ଅଭିଯାନର ରାଜ୍ୟ ସଂଯୋଜିକା ସୀମନ୍ତିନୀ ଜେନା। ମହିଳାମାନଙ୍କ ବିକାଶ ପାଇଁ ମୋଦି ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ସୀମନ୍ତିନୀ ଜେନା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଲା ମୋ ବସ୍ର ନୂଆ ଆପ୍। ଏଣିକି ମୋବାଇଲରେ ଟିକେଟ୍ ବୁକିଂ କରିପାରିବେ। ମୋ ବସ୍ରେ ଯାତ୍ରା କରିବା ଅତି ସହଜ ହେବ। ମୋ ବସ୍ କେଉଁଠି ଅଛି, ଗୋଟିଏ କ୍ଲିକ୍ରେ ଲାଇଭ୍ ଲୋକେସନ୍ ଜାଣି ହୋଇଯିବ। ଖାଲି ଏତିକି ନୁହେଁ, ଯାତ୍ରା ସମୟରେ ବସ୍ ଭିତରେ ଥାଇ ଟିକେଟ୍ ମଧ୍ୟ କାଟିହେବ। ନୂଆ ମୋବାଇଲ ଆପ୍ ଉନ୍ମୋଚନ କରି ଯାତ୍ରୀଙ୍କ ପାଇଁ ଏଭଳି ସୁବିଧା ଯୋଗାଇ ଦେଇଛି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ଆସିଲା ମୋ ବସ୍ର ନୂଆ ଆପ୍। ଏଣିକି ମୋବାଇଲରେ ଟିକେଟ୍ ବୁକିଂ କରିପାରିବେ ଲୋକେ। ମୋ ବସ୍ ଆପ୍ଲିକେସନ୍ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଭର୍ସନରେ ଉନ୍ମୋଚିତ ହୋଇଛି। ଏହି ଆପ୍ ବ୍ୟବହାର ଦ୍ୱାରା ଯାତ୍ରୀଙ୍କୁ ଆଉ ବସ୍କୁ ଅପେକ୍ଷା କରି ବିରକ୍ତ ହେବାକୁ ପଡ଼ିବ ନାହିଁ କିମ୍ବା ଟିକେଟ୍ ପାଇଁ ଖୁଚୁରା ଚିନ୍ତା ମଧ୍ୟ ରହିବ ନାହିଁ ବୋଲି ତଥ୍ୟ ରହୁଛି।